ହରେ କୃଷ୍ଣ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ବନେଇଥିଲି ବିରି ପିଆଜ ମୁହାଁ ପିଠା। ଚାଲନ୍ତୁ, ତା'ର ରେସିପିଟି ପୁରା ଦେଖିବା। 4 କପ୍ ଅରୁଆ ଚାଉଳ ସହିତ 2 କପ୍ ବିରିକୁ ମୁଁ 5 ଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିଦେଇଥିଲି। ତାପରେ ସେଥିରେ ଅଳ୍ପ ପାଣି ଦେଇ ମୁଁ ଗ୍ରାଇଣ୍ଡ କରିଦେଲି। ଅଳ୍ପ ପାଣି ଦେଇ ବନେଇବା, ଯେମିତି ବେଟରଟି ବହଳିଆ ବହଳିଆ ରହିବ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଓ ତାକୁ ଭଲକିନି ଗୋଳେଇ ଦେବା। ମୁଁ ତାକୁ ରାତିରେ ବାଟି ଦେଇ ପୁରାପୁରି ରେଷ୍ଟ ପାଇଁ ରଖିଦେଇଥିଲି। ସକାଳ ବେଳକୁ ବେଟରଟି ମୋର ବହୁତ ସୁନ୍ଦର ଭାବରେ ଫୁଲି ଯାଇଥିଲା। ତାପରେ ଅଳ୍ପ କିଛି ବେଟରକୁ ମୁଁ ଗୋଟେ ବାଉଲକୁ ଖୋଲି ନେଇଥିଲି। ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ରକୁ କାଟିକି ଦେଇଥିଲି ଓ ସ୍ୱାଦ ଅନୁସାରେ ଲୁଣ ଦେଇଥିଲି। ତାପରେ ଅଦା, କଞ୍ଚା ଲଙ୍କା, ଜିରାକୁ ଛେଚି ଦେଇ ପକାଇ ଦେଇଥିଲି, କାହିଁକିନା ଅଦା ଆଉ କଞ୍ଚା ଲଙ୍କାର ଫ୍ଲେଭରଟି ବହୁତ ସୁନ୍ଦର ଆସିବ। ତାକୁ ପୁରାପୁରି ପ୍ଲେନ୍ କରିବେନି, ଦର ଛେଚା କରି ପକାଇବେ। ତାପରେ ତାକୁ ଭଲକିନି ଗୋଳେଇ ଦେଇଥିଲି। ତାପରେ କଡ଼େଇରେ ତେଲଟି ଗରମ ହେଲା ପରେ ରଖିଥିବା ବେଟରଟିକୁ ପକାଇବା। କିଛି ସମୟ ସିଝିବା ପାଇଁ ଉପରେ ଘୋଡ଼ଣୀଟିକୁ ଘୋଡ଼େଇ ଦେବା। ଫ୍ଲେମ୍ଟିକୁ ଲୋରେ ରଖିବା, ନହେଲେ ଭିତରଟି କଞ୍ଚା ରହିଯିବ। ଦେଖନ୍ତୁ, ପିଆଜ ପିଠାଟି ମୋର କେତେ ସୁନ୍ଦର ଭାବରେ ବନିଯାଇଛି। ତାପରେ ମୁଁ ଆଦୌ ଅଟକି ନପାରି ତାକୁ କାଟିକି ଖାଇ ପକେଇଲି। ମୋତେ ତ ତା'ର ଟେଷ୍ଟଟି ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ନିହାତି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।